ତାଙ୍କ ବୋଉ ଚୋର କରି ନେଇ ଯାଇଛନ୍ତି ତାପରେ ହସୁଛନ୍ତି ତାପରେ ଏଠି ଝଡା କାମଡା ହେଇକି ତମେ କିଛି କହିବନି କି ଚାହିଁବୁ ନା ଖାଲି ମୁଚକି ହସୁଦବୁ। ଦେଖନ୍ତୁ ଏବେ ଡିଆସିଲି ଗାଡି ଲାଗିଲା ଦେଖନ୍ତୁ ଧୂଆଁ ଯାଇଛି ନିଆଁ ଜଳୁଛୁ ଦେଖନ୍ତୁ କେରକ ଡର କେରକ ହଉଛନ୍ତି ଆଉ କିଏଠି ବାଣ ଫୁଟିଲ ଇଏ ଭାବୁଛୁ ମୁଁ ଫୁଟେଇନି ଆଉ ଜଣେ ଦେଖିପାରୁଥିବେ ଫୁଙ୍କୁଛନ୍ତି ବାଣ ଫୁଙ୍କୁଛନ୍ତି ବାଣ। ଦେଖନ୍ତୁ ଓତା ଦେଖ ଓତାଟା ପୁରା ପାଚି ଯାଇଛି ପୁରା। ଦେଖ ଆଙ୍କ ଘର ଏଇଟା ତମ ଘର ଏଇଟା ନା ଏଇଟା ଏଇଟା ନୁହେଁ ଦେଖ ତାଙ୍କ ଘର ଦେଖନ୍ତୁ ତାଙ୍କର ଏ ଘର ଭିତରେ କୁକୁଡ଼ା ରଖୁଥିଲେ ଦେଖ ଏବେ ନା ସାଇକେଲ ରହୁଛୁ ଦେଖ ଜାଣିପାରୁଥିବେ କୁକୁଡ଼ା ଅଣ୍ଡା ଦେଇଛି ବି ଦେଖ ଏଇ 4ଟା ଅଣ୍ଡା ଦେଇଛି ଦେଖନ୍ତୁ।